ସାଙ୍ଗମାନେ ଗୋଟେ କଥା କହିଲେ ବିଶ୍ୱାସ କରିବ ନାହିଁ। ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମ କରୁନାହିଁ, କିନ୍ତୁ ଗୋଟେ ମାସ କଲି ସେ କାମରେ ସେଠି, କିନ୍ତୁ ବହୁତ କଷ୍ଟ ଲାଗିଲା ଭାଇ ସେ କାମ। ସିଗରେଟ କାମ ମାତ୍ର ଜଣେ ସାଙ୍ଗ ପିଲା ଆମର ସେ ବି କରୁଥିଲା କରୁଥିଲା ବୋଲି ମତେ ଡାକିଲା, କହିଲା ଯେ ସାଙ୍ଗ ସିଗରେଟ କାମରେ ଖାଲି ଅଛି ବୋଲି କହିଲାକୁ, କାଲି ତ ଅଛି ବୋଲି କହୁଥିଲେ ଆଗରୁ ଯଦି ପିଲା ଦରକାର କହୁଥିଲେ ସିଗରେଟ କାମରେ। ସେଥିପାଇଁ ମୁଁ ଭାବିଲି ହୁଏତ ସିଗରେଟ କାମ ତ ଭଲ, ମାନେ କେତେ ଜଣ କରୁଛନ୍ତି, ମୁଁ ବି କରବାଟା ଦେଖୁଛି ସିଗରେଟ ମାନଙ୍କୁ ଭଲ ବୋଲିକି ନିଜେ ନିଜେ ଭାବିଲା। ଆଉ ଆସିଲି କେରଳ ଓଡ଼ିଶା କେରଳ ଆସିଲି, ତାପରେ କମ୍ପାନୀରେ ନେଲି ମେଡିକାଲରେ ମେଡିକାଲରେ ଭାଇ ବିଶ୍ୱାସ କର ସେଠି ନାଇଁ କି ଏମିତି ଏବେ ନିଶା ଚାଲିଛି ଏମିତି ସିଗରେଟ କାମରେ ସେମିତି କିଛି ଏଲାଉ ନାହିଁ। ଏବେ ଛୁଟି ବାହାରିଛି, ଛୁଟି ବି କାଟିବାକୁ ପଡିବ ସେମିତି, ଆଉ କ୍ୟାପ୍ ସବୁଦିନ ପିନ୍ଧିବାକୁ ପଡିବ। ସେ ଟ୍ରଚର ମୁଁ ପାରିଲି ନାହିଁ କି ସିଗରେଟ କାମ ମୋ ଦ୍ୱାରା ହେଇପାରିଲା ନାହିଁ, ସେଥିପାଇଁ ମୁଁ ଛାଡ଼ିଲି। ଏବଂ ସେଠିର ଯୋଉ ପ୍ରକାର ବ୍ୟବହାର କଲେ ମତେ ଭଲ ଲାଗିଲା ନାହିଁ। ଦେଖ ଭାଇ ଏବେ ଜଣେ ମଣିଷ, ତୁମେ ବି ଯୋଉ କାମ କରୁଛ ମୁଁ ବି ସେ କାମ କରୁଛି, ଆଉ ତୁମେ ଯୋଉ ଟାଇମରେ ଯାଉଛ କାମ ମୁଁ ବି ସେ ଟାଇମରେ ଯାଉଛି। ଫରକ ଏତିକି ଯେ ତୁମେ ଗୋଟେ ବର୍ଷ କି 2 ମାସ କି କେତେ ବର୍ଷ ଗୋଟେ ଅଧିକ କରୁଥିବ, ହୁଏତ ରେଟ୍ ତ ତୁମକୁ ସମାନ ଥିବ ନା। ବୋଲେ ତତେ ଦିନକୁ କେତେ ମିଳୁଛି, ଗୋଟେ 500 ମିଳୁଛି, ମତେ ବି 500 ମିଳିବ ନା। ସେମିତି କାହିଁକି ନାହିଁ କି ପେମେଣ୍ଟ ମତେ ଦେଲେ ସେମିତି କେମିତି ମାନେ ଜଣେ 500 ତାଙ୍କ ଯଦି ସିନିୟର 500 ଆଉ ଯିଏ ନୂଆ ଆସିଛି ତାଙ୍କୁ 450 415 ଏମିତି କହିଲେ। ସେଥିପାଇଁ ନାଇଁ କି ଭଲ ଲାଗିଲା ନାହିଁ। ମୁଁ କହିଲି ସାର୍ ତାଙ୍କେ ଯୋଉ କାମ କରୁଛନ୍ତି ସେ କାମ ତ ଆମେ କରୁଛୁ, ବଟ୍ ଆଉ ତାଙ୍କୁ କେମିତି ଷ୍ଟାର୍ଟିଂରେ ତାଙ୍କେ ବି ଯୋଉ ଟାଇମରେ ଆସୁଛନ୍ତି ଆମେ ବି ସେଇ ଟାଇମରେ ଆସୁଛୁ ଭାଇ। ଶୁଣ, ସେଥିପାଇଁ ଯୋଉ ଜାଗାରେ ବି ତୁମେ ଯଦି ନାହିଁ କାମ ଯିବ ବୋଲି ନାହିଁ କି ସେଠି ପ୍ରଥମେ ସେ ସୁପରଭାଇଜରକୁ ଭଲ ଭାବରେ କଥା ହବ, ଆଉ ଯୋଉ ପିଲା ତୁମକୁ ଡାକୁଛି ସେ ପିଲାକୁ ଭଲ ଭାବରେ କଥା ହବ। ଫାଷ୍ଟ ପିଲା ଯଦି ଡାକୁଛି ଭଲ ନାହିଁ କି ସେ ପିଲାକୁ ଭଲ ଭାବରେ କଥା ହବ, ସାଙ୍ଗ କାମ କେମିତି କେମିତି ନାହିଁ ସେ ପିଲାକୁ ସବୁ ଉଲଟେଇକି ପଚାରିକି ତୁମେ ଯିବ। ତାପରେ ସେ ସୁପରଭାଇଜରକୁ କଥା କରା ବୋଲି ସୁପରଭାଇଜର କଥା ହବ, ସୁପରଭାଇଜରକୁ ପଚାରିବ ପଇସା କେମିତି, ପଇସା ଦିନକୁ କେମିତି, ମାସକୁ କେମିତି, ଆଡଭାନ୍ସ ମାଗିଲେ ଦେବେ କି ନାହିଁ, କି ରୁମ୍ ତାଙ୍କର କି ରୁମ୍ ଆମର କି ଖାଦ୍ୟ ଖାଇବାର ଆମର କି, ଏ ସବୁ ଡିଟେଲ୍ସ ଜାଣିକି ଗୋଟେ ଜାଗାରେ କାମ କରିବାକୁ ଯାଉ। ଆଉ ସେ ସୁପରଭାଇଜର କଥା ହେଲା ପରେ ମ୍ୟାନେଜରକୁ କଥା ହେବ। ଫାଷ୍ଟ ମେନ୍ ହେଲା ମ୍ୟାନେଜରକୁ କଥା